ବାଲିପଦର ଡିଗ୍ରୀ ମହାବିଦ୍ୟାଳୟଠାରେ ବିଜୁ ଜୟନ୍ତୀ ଅବସରରେ ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ନୂଆ ଓ ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଉପଲକ୍ଷେ ଛାତ୍ରବୃତ୍ତି ପାଇବାକୁ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟର ଏକ ବର୍ଣ୍ଣାଢ଼୍ୟ ଉତ୍ସବରେ ଅନୁଦାନ ପ୍ରମାଣପତ୍ର ପ୍ରଦାନ କରାଯାଇଛି ଉକ୍ତ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ପରିଚାଳନା ପରିଷଦର ସଭାପତି ହରିହର ବିଶୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀ ବୃତ୍ତି ଅର୍ଥରାଶିକୁ ସଦ୍ମାର୍ଗରେ ବିନିଯୋଗ କରି ଭଲ ମଣିଷଟିଏ ହେବା ପାଇଁ ପରାମର୍ଶ ଦେବା ସଙ୍ଗେ ସଙ୍ଗେ ପ୍ରମାଣପତ୍ର ବଣ୍ଟନର ଶୁଭାରମ୍ଭ କରିଥିଲେ କାର୍ଯ୍ୟକ୍ରମକୁ ନୋଡାଲ ଅଫିସର ଅମ୍ୟ କୁମାର ସ୍ୱାଇଁ ଓ କ୍ରୀଡ଼ା ଅଧ୍ୟାପକ ଭଞ୍ଜ କିଶୋର ଗୌଡ଼ ଦୁହେଁ পৰিচালনা কৰিম নোডাল অফিচৰ গোপীনাথ মাহি বৰিষ্ঠ অধ্যাপক এ জিতেশ ৰাও দোৰা এন এছ কাৰ্যক্ৰম অধিকাৰি অধ্যাপা মিমতি আচাৰী অধ্যাপক প্ৰেমানন্দ প্ৰধান অধ্যাপা ভক্তলতা মাহপাত্ৰ অধ্যাপা শলীলা নায়ক এ শিবানী আচাৰী এন মুদুৰাজু দোৰা କୃଷ୍ଣଚନ୍ଦ୍ର ନାହକ ସୀମାଞ୍ଚଳ ଗୌଡ଼ ନବଘନ ପ୍ରଧାନ ନାରାୟଣ ବଡ଼ୁ ପ୍ରଦେଶ କୁମାର ସ୍ୱାଇଁ ଶୁଭଲକ୍ଷ୍ମୀ ଖାଡ଼ଙ୍ଗା ଆଶିଷ କୁମାର ନାୟକ ପ୍ରମୁଖ ସହଯୋଗ କରିଥିବା ବେଳେ ବରିଷ୍ଠ ଇତିହାସ ବିଭାଗ ଅଧ୍ୟାପକ ଅମ୍ୟ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ ତୀର୍ଥକ୍ଷେତ୍ର ଲାଇଭ୍